ରାବଣପୋଡ଼ି ଉତ୍ସବରେ ଯୋଗଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରାସ ପକ୍ଷରୁ ରାବଣପୋଡ଼ି ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ସ୍ୱାମୀ ଜୀବନମୁକ୍ତାନନ୍ଦଜୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟିକା ପରାଧକ୍ଷ ପ୍ରମୁଖ ମଧ୍ୟ ଏହି ଉତ୍ସବରେ ସାମିଲ ଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମନମୋହନ ସାମଲ ରାବଣଙ୍କୁ ଅଗ୍ନି ସଂଯୋଗ କରି ରାବଣଙ୍କୁ ବଦ୍ଧ କରିଥିଲେ। ମହୋତ୍ସବ ଦେଖିବା ପାଇଁ ସହର ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ଯୋଗାଣ ମନ୍ତ୍ରୀ ବିଶେଷ କରି ମୋତେ ସବୁକୁ ଡାକିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଅବସରରେ ମୋତେ ସୁଯୋଗ ମିଳିଲା। ଢେଙ୍କାନାଳ ବହୁ ଦିନ ପରେ ବହୁ ଲୋକଙ୍କୁ ସହିତ ଖରାପ ହେଲେ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆମେ ମନ ପ୍ରାଣ ଦେଇ ଯଦି ନିଷ୍ଠାରେ କାମ କରିବା ନିଶ୍ଚିତ ଭାବରେ ଢେଙ୍କାନାଳ ନୁହେଁ ଓଡ଼ିଶାର ବିକାଶ ହେବ, ଓଡ଼ିଶା ବିକଶିତ ହେବ ଏବଂ ସବୁ ମନ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହେବ ଏବଂ ସମସ୍ତେ ଆମେ ଏକାକାର ହେଇ ଯେଭଳି ଆଜି ସମସ୍ତେ ଏକାକାର ହେଇଛନ୍ତି ଆଜି ଉତ୍ସବରେ ସମସ୍ତେ ଏକାକାର ହେଇ କାମ କରିବେ ଏବଂ ଅସମ୍ଭବ କାମ ସମ୍ଭବ ହେଇପାରିବ।